ଆପଣମାନଙ୍କୁ ଭେଣ୍ଡି ଖଟା ବନେଇକି ଦେଖେଇବି। ଏ ହେଉଛି ଭେଣ୍ଡି, ଏଇଟା ହେଉଛି ବିଲାତି, ଏଇଟା ହେଉଛି ସୋରିଷ, ଏଇଟା ହେଉଛି ରସୁଣ, ଏଇଟା ହେଉଛି ପିଆଜ, ଏଇଟା ହେଉଛି ଜିରା, ଏଇଟା ହେଉଛି ଧନିଆ। ବାଟିକି ଆପଣଙ୍କୁ ରେସିପି ବନେଇକି ଦେଖେଇବି। ବର୍ତ୍ତମାନ ଭେଣ୍ଡିକୁ କାଟି ଦେଉଛି। ଏବେ ଭେଣ୍ଡି କାଟି ଦେଇଛି, ଦୁଇ ଫାଳ କରି କାଟି ଦେଇଛି। ଏବେ କଢ଼େଇ ମଡ଼ୁଛି, ତାପରେ ତେଲ ଦେବି। ସେଇଠି କଢ଼େଇ ଗରମ ହୋଇଯାଇଛି, ଏବେ ତେଲ ଦେଉଛି। ଏଥିରେ ଏବେ କରିବି ସୋରିଷ ତେଲ, ସୋରିଷ ଫୁଟୁଣି, ତାପରେ କଟା ଯାଇଥିବା ଭେଣ୍ଡିକୁ ଭାଜି ଦେଉଛି। ଅଳ୍ପ ସମୟ ପାଇଁ ଭାଜି ଦେଉଛି। ଏଥିରେ ଆଡ୍ କରିବି ସ୍ୱାଦ ଅନୁସାରେ ଲୁଣ, ଏଥିରେ ହଳଦୀ ଗୁଣ୍ଡ ଦେଉଛି, ତାହାକୁ ମିଶାଇ ଦେଉଛି। ଦେଖନ୍ତୁ ଭଲସେ ଭାଜି ହୋଇଯାଇଛି। ଭେଣ୍ଡିଟା ଭଲସେ ଭାଜି ହୋଇଯାଇଛି। ଏହାକୁ ଗୋଟିଏ ପାତ୍ରରେ ରଖିବି। ଗୋଟିଏ ପାତ୍ରରେ ରଖିଦେଉଛି। ଏହାକୁ ଦେଖନ୍ତୁ ରଖିଦେଇଛି। ତାପରେ କଢ଼େଇକୁ ଏଥିରେ ତାପରେ ମସଲାକୁ ଏଥିରେ ତେଲ ଦେବି। ତାପରେ ମସଲାକୁ କଷିବି। ଏଥିରେ ସୋରିଷ ତେଲ ଦେଉଛି, 2 ଚାମଚ ସୋରିଷ ତେଲ। ତାପରେ ପଞ୍ଚ ଫୁଟଣକୁ ଦେଉଛି। ତାପରେ ବଟା ଯାଇଥିବା ମସଲାକୁ ଭଲସେ ଭାଜି ଦେଇଛି। 10-15 ମିନିଟ୍ ମସଲା ଭଲସେ ଭାଜି ହୋଇଯାଇଛି। ଦେଖନ୍ତୁ ଏଥିରେ ଆଡ୍ କରିବି ହଳଦୀ ଗୁଣ୍ଡ, ଆଡ୍ କରିବି ମରିଚ ଗୁଣ୍ଡ, ଏହାକୁ ଭଲସେ ମିଶାଇ ଦେଉଛି। ତାପରେ ଏଥିରେ ବିଲାତିକୁ କୁଲି କାଟି ଦେଇଥିବା ବିଲାତିକୁ ଦେଉଛି। 10-15 ମିନିଟ୍ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏହାକୁ ଭଲ ମିଶାଇ ଦେଉଛି। ବି ଭଲସେ ଭାଜି ହେଇଯାଇଛି। ଏବେ ଆଡ୍ କରିବି ପାଣି ଦେଉଛି। ଏବେ ଆଡ୍ କରିବି ସୋରିଷ ବଟା, ଏଥିରେ ପକାଉଛି। ଏବେ ଆଡ୍ କରିବି ଭେଣ୍ଡିକୁ, ଭଜା ଦେଇଥିବା ଭେଣ୍ଡିକୁ। ଏହାକୁ ଭଲସେ ମିଶାଇ ଦେଉଛି ଅଳ୍ପ ସମୟ ପାଇଁ। ଏବେ ଆଡ୍ କରିବି ଗରମ ମସଲା। ଏବେ ଭେଣ୍ଡି ଖଟା ହେଇଯାଇଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।